ଆସିବା ପରବର୍ତ୍ତୀ ଖବରକୁ। ଆଜି ସକାଳ 5 ଘଣ୍ଟିକିଆ ସମୟରେ ତାଳଚେର ପୌରାଞ୍ଚଳର ଶର୍ମା ଛକ ନିକଟ ଦେଉଳପଡ଼ା ଗ୍ରାମରେ ଏକ ବଣୁଆ ହାତୀ ଜଣେ ବୃଦ୍ଧଙ୍କୁ ମାରିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାର ପ୍ରକାଶ ଯେ ଗତକାଲିଠାରୁ 3ଟି ବଣୁଆ ହାତୀ ତାଳଚେର ନିକଟସ୍ଥ ପଶ୍ଚିମେଶ୍ୱର ମନ୍ଦିର ବ୍ରାହ୍ମଣୀ ନଦୀ କୂଳରେ ଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ରାତିରେ ବ୍ରାହ୍ମଣୀ ନଦୀ କୂଳରେ ଦେଇ ଗୋଡ଼ିବନ୍ଧ ନିକଟସ୍ଥ ଜଗନ୍ନାଥପୁର ଗ୍ରାମରେ ପହଞ୍ଚିଥିଲେ। ସେଠାରେ ହାତୀକୁ ଦେଖି ଲୋକମାନେ ତଡ଼ିବାକୁ ଲାଗିଥିଲେ। ସେହି ହାତୀଗୁଡ଼ିକ ମଧ୍ୟରେ ଏକ ଦନ୍ତା ହାତୀ କଣ୍ଡାଳ ଗ୍ରାମ ପଛ ଦେଇ ଦେଉଳପଡ଼ା ଗ୍ରାମ ମଧ୍ୟରେ ଯାଉଥିବା ବେଳେ ହଠାତ୍ ବୃଦ୍ଧଙ୍କୁ ମାରିଦେଇଥିଲା। ସେଠାରେ ଲୋକମାନେ ପାଟି କରିବାରୁ ହାତୀଟି ଗ୍ରାମରେ ଠିଆ ହୋଇଥିବା କେଦାରନାଥ ପ୍ରସାଦକୁ ଦୁଇ ଫାଳ କରି ଚିରି ଦେଇ ଶର୍ମା ଛକ ଆଡ଼କୁ ପଳାଇଯାଇଥିଲା ଏବଂ ସେଠାରୁ ବାଘୁଆବୋଲ ଗ୍ରାମର ଏକ ଆମ୍ବ ତୋଟାଠାରେ ରହିଥିଲା। ଏ ଘଟଣା ତାଳଚେର ଅଞ୍ଚଳରେ ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳରେ ଜନସାଧାରଣ ହାତୀକୁ ଦେଖିବା ପାଇଁ ଭିଡ଼ ଲାଗିଥିଲା। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ପ୍ରୟାସ ଚଳାଇଛନ୍ତି, କିନ୍ତୁ ହାତୀଟି ସେଠାରୁ ନଯାଇ ଆମ୍ବ ତୋଟାଠାରେ ରହିଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ହାତୀଟି ନଯିବାରୁ ସ୍ଥାନୀୟ ଗ୍ରାମରେ ଏବେ ଆତଙ୍କ ଖେଳିଯାଇଛି। ତେବେ ସୂଚନାଯୋଗ୍ୟ ଯେ ମୃତ ବ୍ୟକ୍ତିଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ 1,40,000 ଟଙ୍କା କ୍ଷତିପୂରଣ ଦେବା ପରେ ଶବ ବ୍ୟବଚ୍ଛେଦ ପାଇଁ ତାଳଚେର ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ସହାୟତା କେବେଳେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ଥିଲେ।